শত বনাম প্রচার প্রায় 27 লক্ষ পকা ঘর নির্মাণর প্রচার আউ শত হেউছি এই ঘর এমানে কোন মো পরিবারর সদস্য নুহন্তি উত্তর দেবে কি পঞ্চায়েত রাজ মন্ত্রী প্রতাপ জেনা ময়ূরভঞ্জ জেলা বড়সাই ব্লকর বড়কেনেক গাঁর হরি মহান্তি বয়স 80 ছুইলাণী হেলে সরকারি নালি ফিতা তলে ফসি যাইছি পকা ঘরটিয়ের স্বপ্ন মানসিক অনগ্রসর পুয়কু ধরি এই দদরা ঝাটিমাটি ঘরে দিন কাটুচন্তি হরি সমস্তঙ্কু গুহারি কলা পরে বি নিরাশ গাঁর বিধবা শারদ মহান্তিক কাহাণী বি সমান পকা ঘরটিয়ে তাঙ্ক পাই সাত স্বপ্ন এই ঘরে দিন কাটুচন্তি শারদা এই অপেক্ষারে কেবে তাঙ্কু মিলিব পকা ঘর খণ্ডে ମୋର ଅସୁବିଧା ହେଇଛି ଘର ନାହିଁ ଦୁଆର ନାହିଁ ପାଇଖାନା ମିଳିଲା କିଛି ଘର ନାହିଁ ଆଉ ଏଇ ଯେ ମୁଁ ବଡ଼ ଅସୁବିଧା ମୁଁ ଏକଲା ଲୋକ ନାହିଁ ମୋର କେହି ନାହିଁ ସୁବିଧା ଘର ଫର ନାହିଁ ଘର ଫର ଭାଙ୍ଗିଗଲା ଛାହି ପାରିଲିନି ଆଉ ଘର ତ ଆସିଛି ଆଗ ଥରେ ଆସିଲା ଦେଲେ ନାହିଁ ଏଥର ବି ଆସିଛି ଦେଉଛନ୍ତି କ'ଣ କହିବେ ଆଜ୍ଞା ଏ ଇଏ ବୁଢ଼ୀ ଗୋଟେ ଆଜ୍ଞା ଦୀର୍ଘ 30-40 ବର୍ଷ ହେଲାଣି ଏଇ ଘରରେ ଦେଖୁଛନ୍ତି ଏଇ ଘରଟା ଏଇ ଘରଟାରେ ସେ ରହିଛି ତାର ଇନ୍ଦିରାବାସ ଆସିଥିଲା ମଝିରେ ଥରେ ଆସିଥିଲା ସରପଞ୍ଚ ମାନେ ତାଙ୍କୁ ଆଗ ଯେଉଁ ସରପଞ୍ଚ ଥିଲେ ସେ ସରପଞ୍ଚ ତାର ହଁ ଆସିବ କହିକି ଘର ବି ବୋଲି ବର୍ତ୍ତମାନ ସୁଦ୍ଧା ଆସିପାରିନାହିଁ ଇଏ ଗୋଟେ ବୁଢ଼ା ଆଜ୍ଞା ଗୋଟେ ଇଏ ବୁଢ଼ା ଏ ପାଖରେ ରହିଛି ତାର ପାଗଲା ପୁଅ ଧରିକି ବସିଛି ଆର ଘର ବିଲକୁଲ ଗୋଟେ ଆସିପାରୁନି ଇଏ ଲୋକଙ୍କୁ ଦେଇଛି ପଇସା କାହାକୁ କାହାକୁ ଦେଇଛି ପଇସା କିନ୍ତୁ ଘର କରିଦେବେ ଘର କରିଦେବେ ଘର ବିଲକୁଲ ଆର ହେଇପାରୁନାହିଁ ଏ ଲୋକ ଚଳିବେ ଦୁଇଟା କେମିତିଆ ଏବେ ନଜର ପକାନ୍ତୁ ପଞ୍ଚାୟତରାଜ ବିଭାଗର ଏହି ପ୍ରେସ୍ ରିଲିଜ୍ ଉପରେ ଏଥିରେ ଦର୍ଶାଯାଇଛି 2014-15 ଠାରୁ ବର୍ତ୍ତମାନ ସୁଦ୍ଧା 26,84,818 ପକ୍କା ଘର ନିର୍ମାଣ ସରିଛି କରୋନା ସମୟରେ ବି 1,14,644 ପକ୍କା ଘର ନିର୍ମାଣ କରିବାରେ ରାଜ୍ୟ ସରକାର ସଫଳ ହୋଇଛନ୍ତି ଏବେ ବଡ଼ ପ୍ରଶ୍ନ ଏହି 27 ଲକ୍ଷଙ୍କ ଭିତରେ କାହିଁକି ନାହାନ୍ତି ହରି ମହାନ୍ତି ଓ ଶାରଦା ଏମାନେ କ'ଣ ଯୋଗ୍ୟ ହିତାଧିକାରୀ ନୁହନ୍ତି କି ପକ୍କା ଘର ତେବେ କାହା ପାଇଁ ଦଳୀୟ ଆଧାରରେ ଦିଆଯାଉଛି କି ପକ୍କା ଘର ଯୋଗ୍ୟ ହିତାଧିକାରୀଙ୍କର ଆଧାର କ'ଣ 80 ବର୍ଷର ବୃଦ୍ଧ ହରି ମହାନ୍ତି ଏବଂ ଏହି 80 ବର୍ଷର ବିଧବା ମହିଳା ଶାରଦା ମହାନ୍ତି କ'ଣ ପ୍ରକୃତ ହିତାଧିକାରୀ ନୁହନ୍ତି କି ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ଉତ୍ତର ଦେବେ କି ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ବଡ଼ସାହି ବ୍ଲକ ଚେୟାରମ୍ୟାନ ଦେଖନ୍ତୁ ବର୍ତ୍ତମାନ ଆମେ ଏ ବାବଦ ତ ଜାଣିନଥିଲୁ ଆପଣଙ୍କ ପାଖରୁ ଜାଣିବା ପାଇଁ ପାଇଲୁ ତ ସେଥିପାଇଁ ମୁଁ ଯେହେତୁ ଚେୟାରମ୍ୟାନ ବଡ଼ସାହି ବ୍ଲକର ମୁଁ ଆମର ବିଡ଼ିଓଙ୍କ ସାଙ୍ଗରେ କଥା ହେବି ଏବଂ କିଭଳି ଭାବରେ ସେମାନେ ଯେଉଁ ସରକାରଙ୍କ ପାଖରୁ ଆସୁଛି ଆମର ବିଜୁ ପକ୍କା ଘର କିମ୍ବା ପ୍ରଧାନମନ୍ତ୍ରୀ ଘର ଯେକୌଣସି ଘରରେ ହଉ ତାଙ୍କୁ ଅନ୍ତର୍ଭୁକ୍ତ କରିକି ତାଙ୍କୁ ରହିବାର ସୁବିଧା କରିଦେବୁ 2014 ନିର୍ବାଚନୀ ମ୍ୟାନିଫେଷ୍ଟୋରେ ବିଜେଡ଼ି ପ୍ରତିଶ୍ରୁତି ଦେଇଥିଲା 2019 ସୁଦ୍ଧା ସମସ୍ତଙ୍କ ମୁଣ୍ଡ ଉପରେ ଥିବା ପକ୍କା ଘର ହେଲେ ପଦାରେ ପଡ଼ିଛି ରାଜ୍ୟ ସରକାରଙ୍କ ମିଛ ଫନିରେ ଧରା ପଡ଼ିଥିଲା ଚଳିତ ବନ୍ୟାରେ ବି ଧରା ପକାଇଦେଲା ଆଉ ଏବେ ବଡ଼ସାହିର ଏ 2 ଉଦାହରଣ ମୟୂରଭଞ୍ଜ ବଡ଼ସାହିରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।